ସଂଗଠନ ସଂଗଠିତ ଥିଲା, ଆଜି ମଧ୍ୟ ସଂଗଠିତ ହୋଇକି ଅଛି। ସେଠାରେ କୌଣସି ଦ୍ୱିମତ ନାହିଁ, କୌଣସି ସନ୍ଦେହ ନାହିଁ। ଗୋଟିଏ କଲ୍ରେ କ'ଣ, ଗୋଟିଏ ମେସେଜ୍ରେ ମଧ୍ୟ କଂଗ୍ରେସ କର୍ମୀ ସାରା ଓଡ଼ିଶାରଙ୍କର ସୋ ଛୁଟିବ, ଏଠି କୌଣସି ଡାଉଟ୍ ନାହିଁ। ତେଣୁ ବିଗତ ଦିନରେ ମଧ୍ୟ ଯେଉଁଭଳି ଭାବରେ ସଂଗଠନ ଥିଲା, ଆଜି ମଧ୍ୟ ସେ ସଂଗଠନ ଅଛି। ଆଉ ବର୍ତ୍ତମାନ ତ ଆପଣମାନେ ଜାଣିଥିବେ କଂଗ୍ରେସ ଆଗକୁ ବଢ଼ୁଛି, ବର୍ତ୍ତମାନ ନୂଆ ନୂଆ ଧାରାରେ ଚାଲିଛି। ଆସନ୍ତା ଦିନରେ ଆହୁରି ବାକି ଅଛି ସଂଗଠନକୁ ଆପଣମାନେ ଦେଖିବେ। କିଛି ନାହିଁ, ସେ ଖାଲି ଯୋଗ ଦେବା ପାଇଁ କହିଥିଲେ, ଯେହେତୁ ସେ ଷ୍ଟିଅରିଂ କମିଟିର ସଦସ୍ୟ ଅଛନ୍ତି, ସେ ଯୋଗ ଦେବା ପାଇଁ କହିଥିଲେ, ସମର୍ଥନ କରିବା ପାଇଁ କହିଥିଲେ। ଆମେ ମଧ୍ୟ ଯେହେତୁ ଦଳୀୟ କର୍ମକର୍ତ୍ତା ହିସାବରେ, ଦଳୀୟର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଯାଇ ଯୋଗ ଦେଲୁ ଏବଂ ଆମର ଯାହା ଦାବି ଥିଲା ଦାବି ଉପସ୍ଥାପନ କରିକି ଆସିଲୁ। କେବେ ମିଶିବେ ନାହିଁ, ସିଏ ଗୋଟେ ଭିନ୍ନ, ଆମେ ଗୋଟେ ଭିନ୍ନ, ଆମର ଚିନ୍ତାଧାରା ବିଚାରଧାରା ପୁରା ଭିନ୍ନ। ଆଉ ବିଜେଡ଼ି ଆମ ସହିତ କେବେ ମଧ୍ୟ ତାଳ ଦେଇପାରିବ ନାହିଁ, ସେ ଗୋଟେ 25-24 ବର୍ଷ ଦୁର୍ନୀତି କରିଛି, ତା ସହିତ ଆମର କ'ଣ ସମ୍ପର୍କ ରହିବ। ଆମେ ବିଗତ ଦିନ ବିରୋଧୀ ଥିଲୁ, ଆଜି ମଧ୍ୟ ବିରୋଧୀ ହିଁ ଅଛୁ।